ଭାଇରାଲ ଭିଡିଓ ଘଟଣାରେ ଶେଷରେ ମୁହଁ ଖୋଲିଲା ପୋଲିସ। ଇଟିଭିରେ ଖବର ଘନ ଘନ ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଘଟଣା ଭୁବନେଶ୍ୱରର ନୁହେଁ, ମୟୂରଭଞ୍ଜର। ମୟୂରଭଞ୍ଜ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ବୋଲି କହିଛନ୍ତି ପୋଲିସ କମିଶନର। ଜଣେ ଯୁବତୀଙ୍କୁ ଜୋର ଜବରଦସ୍ତ ବିବସ୍ତ୍ର କରିବା ପରେ ସେହି କଳାକାରନାମାର ଭିଡିଓ ରେକର୍ଡିଂ ଭାଇରାଲ କରିଥିଲେ କିଛି ଦୁର୍ବୃତ୍ତ। ରାଜଧାନୀର ଏକ ପାର୍କ ନିକଟରେ ସବୁ କାଣ୍ଡ ଘଟିଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏନେଇ ପୁଲିସ ନା ମୁହଁ ଖୋଲୁଥିଲା ନା ନିଜ ଆଡୁ କୌଣସି ମାମଲା ରୁଜୁ କରିଥିଲା, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ। ଘଟଣା ଯେଉଁ ଅଞ୍ଚଳର ହେଲେ ବି ଏହି ସମ୍ବେଦନଶୀଳ ମାମଲାରେ କାହିଁକି ତତ୍ପରତା ଦେଖାଉନି ପୁଲିସ? ଯୁବକ ଜଣକ ଏକ ଘରୋଇ ଇଞ୍ଜିନିୟରିଂ କଲେଜର କୁହାଯାଉଥିବା ବେଳେ ସମ୍ପୃକ୍ତ କଲେଜକୁ କାହିଁକି ଯାଇ ପୁଲିସ ଅନୁସନ୍ଧାନ କରୁନି? ସ୍ୱତନ୍ତ୍ର ଭାବରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଥିଲେ ବି କାହିଁକି ନିଜ ଆଡୁ ମାମଲା ରୁଜୁ କରୁନାହିଁ ପୁଲିସ? ମହିଳାଙ୍କ ସମାନ କଥା ଉଠୁଥିବା ବେଳେ କାହିଁକି ଅବହେଳା କରୁଛି ପୁଲିସ? ଏସବୁ ପ୍ରଶ୍ନ ପୁଲିସର ଭୂମିକାକୁ ସନ୍ଦେହ ଘରକୁ ଟାଣି ଆଣିଥିବା ବେଳେ ଇଟିଭି ଏ ଘଟଣାକୁ ଗୁରୁତର ସହ ପ୍ରସାରଣ କରୁଛି। ସମାଜରେ ଏଭଳି ଜଘନ୍ୟ କାଣ୍ଡ ଘଟାଉଥିବା ଦୁର୍ବୃତ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଦରକାର, ଏହା ହିଁ କେବଳ ଇଟିଭିର ଉଦ୍ଦେଶ୍ୟ। ସେ ଭିଡିଓ ଭାଇରାଲ ହୋଇଛି, ସେଟା ମୋର ନଜରରେ ଅଛି। ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନକ୍ୱାରି କରିଛୁ ଏଟା କମିଶନରେଟ ରିଲେଟେଡ୍ ନୁହେଁ, ଏଟା ଅନ୍ୟ ଗୋଟେ ଜିଲ୍ଲାରେ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସେ ଘଟଣାଟା ଘଟିଛି ଔର ମୋର ଜାଣିବାରେ ସେମାନେ ଏଥିରେ କିଛି ପଦକ୍ଷେପ ନେଉଛନ୍ତି। ଯେଉଁ ସମୟରେ ଏମିତିର କିଛି ଘଟଣା କମିଶନରେଟ ଏରିଆରେ ଘଟୁଛି, ଆମ ନଜରକୁ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ ନେଉଛୁ। ରିସେଣ୍ଟ ପାଷ୍ଟ ବି ଆପଣ ଜାଣିଥିବେ ଏମିତିର ଦୁଇଟା ଇନ୍ସିଡେଣ୍ଟ ହେଇଥିଲା, ଇନ୍ ବୋଥ୍ ବି ହାଭ୍ ଟେକନ୍ ଆକ୍ସନ ଔର ଯେଉଁ ସମୟରେ ବି ଏମିତିର କିଛି ଘଟଣା ଘଟିବ ୱିଲ୍ ଡୁ ଆୱାର ବେଷ୍ଟ ଟୁ ଟେକ୍ ନେସେସରି।